आमर संस्कृति आमर संस्कार सर्वदा रहु आम सहित। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ ସବସ୍କ୍ରାଇବ୍ କରନ୍ତୁ ତିଲକ। नंदलाल तो सतरे कला कुकुर को खुआइबा को आसीगला। अरे राम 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 अंधविश्वास रे। हां सीए साई बाबा को कथा को विश्वास करिनेला, किंतु कुकुर को खाद्य खुआइले कोन ता पेट दर्द भलो होई जीवो। धैर्य धरो शरण रासी बाबा, धैर्य धरो ए जु ठीक ही किछि भी देखो तो ठीक तो नाले धैर्य धरो तो जंत्रणा रे नंदलाल को एते कष्ट दबा उचित नुहे। तम पाई खाइबा को आनी जाओ ताकु खाई नियो। सेठ जी मुहालसपति साई बाबा भगवान मुहालसपति। हाँ ए बाटे कहा को जीवार देखी चंती की कहा को केमिति देखिबी, मते तो सबु जगारे ईश्वर देखा जानती। लागुच अन्य रास्ता रे पळे जाई थिबो। चलो धन्यवाद बंची गला था। तमें शपथ करिथिलो जे तमे बंची गले हणा कटा सबु छाड़ी दबो, एक कुराढ़ी पकई दबो आउ ईश्वरों को भक्ति रे लागी जीवो। कहीं की तमे हसुचो कहीं की तम मूर्खता पाई हसुची बाघ को कहुचो छेली खाइबा छाड़ी दे, मो पाखरे कुराढ़ीटा ही अछि जी मते जीवन दौची यार डर रे लोके मते पैसा दौचंती
याकु फोपाड़ी देले वो खाई भी कौन अल्लाह पहुंची भी केमिति तमे तो हला फकीर तम पाखर तो किछि भी नहीं मोर किछि भी दरकार नहीं सैया तो तमर ना घर दरकार ए सारा संसार टा तो मोर घर आ ए सारा संसार रो धन भी तमर तमे सतरे पागल मु शिरडी रो साई बाबा को मारिबा को बाहरि छी आउ ये कहूची जे कुराडीटा पकई दे वाडे हजी गला आपनकर से तांतिया रामोसी आमे एठी आशा करिकि बसिचू जे साई बाबा आजि शेष हब काली शेष हब राम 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 से तो एमिति जीवंत बोलुची जे जेमिति केबे मरिबोनी बाय द राजा माते त लागुची आपण को 1000 हला बेकार आपण बहुत व्यस्त ही पडछन जे बैद राजा खून करबा कहबा खून ए प्रसाद खाइबा काम न हे टिके सबुरी खर देखो द्वालकनाथ बाबू भी साई बाबा को भाषा कहिलेनी हां सी अभी त या कहउची श्रद्धा रख आउ सबुरी कर अरे मूर्ख तमे निज मुह बंद कर द्वारिकानाथ महाशय सही दिन ठू कोनो तांतिया आपन को देखा देची द्वारिकानाथ महाशय तांतिया सिरिडी रे अछि कोनो तांतिया सिरिडी रे अछि आगे हां मोहालसा पति ताकु निजो आखिरे देखि छथि आ पुलिस वाला ताकु खोजु छथि पुलिस पुलिस खोजु छथि ताकु काहेकि किछे न करगी एबे भी तो साई बाबा पहुंची छी आपण माने बोथे जानी ना हम तांतिया गोटे फरार अपराधी पुलिस ताकु केते वर्ष रु खोजु छी लागु छी पुलिस अरे राम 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 तमे मो घर को काई के आसलो के जदि देखि दबो त तमको पुलिस पछर धरिबो आम हाथ रे हाथ कड़ी गोडा को प्रथमे पकेयो बुझिलो अरे मु कोन करबी केबेटु खोजु छी ताको तमर से साई बाबा मते कोठी भी मिललानी सही कथा बचारियो गासि छी कोन तमको सिरिडी रे साई बाबा देखा गलेनी हां से तो सब आड़े बोलनो छी हां एबे किछि समय पुलबुल भिक्या मागु थला कपड़ी पिंदी थी बसिए मुंडो रे कपड़ा बंधा आइ थिबो दुनिया रे एमिति कोनोसी जागा नाही जोठी मिछ ता निजकु सत ठारु लुचेई पारिबो मुंडो रे कपड़ा तो एबे तमे सावधान रे एठु बाहरि जा आपण ठीक कोछन तारिकन तुम हसे ताहाकु टिके भी संधन हो जे तमे मो घर को आस्थिलो कौन हला साई बाबा अल्लाह आपण हसंती काहे की नंदलाल देखो जी साचो तेरो लोकों करो श्रद्धा नहीं से डरुआ हो गले कापुरुष हो गले आपण को लोक मान कथा कहते बाबा जो माने श्रद्धावान नुहति जो माने निज छाई को भी डरती आउ जो मानकर आत्मविश्वास न थाए श्रद्धा शक्ति दिए आउ आत्मविश्वास भी दिए श्रद्धावान
କେବେ କାପୁରୁଷ ହୁଏନି। ଆରେ ରହିଯା ମା ଶାନ୍ତା। ମୋ ସୁନା ଝିଅ ନା, ରହିଯା। ଆରେ ଶୁଣ, ତାକୁ ଅଟକାଅ ନା। ଶାନ୍ତା ମୁଁ ଭଲ, ସେଥିପାଇଁ ତ ମୋ ଗଙ୍ଗୁକୁ କୂଳରେ ଗାଧୋଇ ଦେବା ପାଇଁ ନେଇ ଯାଉଛି। ଅଟକାଅ ଶାନ୍ତାକୁ, ଅଟକାଅ ଶାନ୍ତାକୁ। ଶାନ୍ତା मो शांता को बचाओ, मो झियो को बचाओ, मो झियो को बचाओ, मो झियो को के बचाओ। से पिला को बचाइबा को काहे कि तोर कोन अछि? तू तो कहार जीवन नबा को आसी छु, लोकन को जीवन बचाइबा को नहि। शांता, अरे के तो ताको बचाओ। अरे मो झियो को बचाओ, मो झियो बुढी जीव। हां के तो ताको कोरो बाहर कर शांता। अरे जाओ के माधव को डाक, से कुआ भीतर पहरवा जानी छी। माधव, माधव, साई बाबा मो जिया बुड़ी जीव। साई बाबा, साई बाबा ता भीतर काय हाथ पसेले पुनी अचानक एटा कुओ कुओ। हां बाबू, किरण पति रो जिया शांता एथिरे पड़ी जाई छी, मु ताकु धरि दे छी। हां चमत्कार हे गला, देखा पार्वती शांता। बाबा ବୈଦରାଜା, ସେଠି ସେ କୂଅ ପାଖରେ ଭିଡ଼ କାହିଁକି? ବୈଦରାଜ, ତନ୍ତିଆ ଧଲା ପଲି ଯାଇନି ତ? ଆରେ ମୂର୍ଖ, ଶୁଭ ଶୁଭ କହ, ଚାଲ ଦେଖିବା। अरे कौन हैला? अरे कांदु चो कहीं की? भाई राजा, ये ठी एठी देखन तो कोरे कौन पड़ी छी? ओ कंधेई पली जाई छी, सेति पे कांदु छी। अरे राम राम राम, एटा गोटे कथा हैला। राम राम, अरे कंठेई तो पड़ी छी ने कोरे, तो पार्वती आउ बाबू किरणपति तमे दि जण काहे कि कांदु छ? तम दि जण कर कोन किछि पड़ी जाइछ कि कुओ रे? ए हो कह ना ना, कंढी पई नु ह शांता कुओ रे पड़ी जाइथिला। अरे शांता कुओ रे पड़ी थिले, तारो जामा भिज जाय न थांदा? अरे ता जामा तो पूरा पूरी सुकिला छी। हां नाही बैद्यराज, केही जने पानी रे पड़िया पूर्वरु शांता को बचाई देला। कोण बैद्य मौसा मते साई बाबा बचाई चंती? कोण साई बाबा? साई बाबा? साई बाबा? हां साई बाबा मते धरि के बाहर को आनीले। हां साई बाबा हम को रक्षा करले, साई बाबा हम पे भगवान, भगवान से कान ना पार्वती,
चल आम साहु बाबा पाखक जा चल चलो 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 बढ़िया मुझे गाँव वालों पछे पछे जा साई बाबा को देखी आसबी आज ही मत मोर हजार टंका आहुरी मिल साता केमिति अछि तू बा केमिति अछि तू हां आज आपनको पई आमो झियो बंची गला साई बाबा साई बाबा कोन फकीर साई बाबा हि परिबेनी ना साई बाबा फकीर हि परिबेनी ए सब आपन को आशीर्वाद साई बाबा हां हां आ मजे सांता जहां को मरु मरु आपन बचाई देले साई बाबा कर जय साई नाथन कर जय साई बाबा कर जय साई नाथन कर जय वैद्यराज वैद्यराज ए देखंतु तांतिया निजे भक्तिपूर्ण दृष्टि रे देखिले तमकु साई बाबा मिली जिबे वैद्यराज से तांतिया सेठी छिड़ा ही कोण मने मने भाबुची बैतला जी ताको कहंतु कुलाली चलेइबो इबे त गला साई बाबा द्वारिकानाथ महाशय को ये दृश्य देखा रही माँ लक्ष्मी तुम माँ को नहीं मो सामन चली जाओ ना साई बाबा से आपन को मारिबा को आसुची ना ना माँ लक्ष्मी मारिबा को नुहे टांटिया मोते देखा करिबा को आसुची अरे ढोंगी देखा करिबा को नुह मृत्यु सहित देखा करिबा को आसुची तमे माने आमो दी जनक भितरे प्रतिबंधक हे छिडा हो ना जाओ
ଦେଖୁଛୁ କଣ ନରେ? ହଁ ମାଲିତେ, ଆରେ ଚାଟିଆ ରହିଗଲୁ କାହିଁକି? ଚଲା କୁରାଡ଼ି, ଆରେ ମୋତେ କ୍ଷମା କରିଦିଅନ୍ତୁ ସାଇ ବାବା, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ସାଇ ବାବା, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ସାଇ ବାବା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବାରମ୍ବାର ଆପଣଙ୍କର ଅପମାନ କରିଛି, ବହୁତ ବଡ଼ ଅପରାଧ କରିଦେଇଛି ସାଇ ବାବା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ବେଦରାଜ, ଆପଣ ବି ତାତିଆକୁ ଚିହ୍ନି ପାରିଲେନି? ମଲନ ଦବା ବାଲା ସଲନ ପଶିଗଲା। ମୁଁ ସବୁଦିନ ପାଇଁ କୁରାଣୀ ପକେଇଦେଲି ସାଇ ବାବା, ମୁଁ ମୋ ଶପଥ ପୂରଣ କରିଦେଲି ସାଇ ବାବା, ମୁଁ ଆଉ କେବେ କୁରାଣୀ ଉଠେଇବିନି, ଆଉ କେବେ ବି ହଣାକଟା କରିବିନି। ରାମ ରାମ, ମୋର ତ ହଜାରେ ଟଙ୍କା ଗଲା ପାଣିରେ। ଆପଣ କହିଥିଲେ ଈଶ୍ୱରଙ୍କୁ ଭକ୍ତି କର, ଆପଣ ନିଜେ ତ ଈଶ୍ୱର, ମୁଁ ଆପଣଙ୍କୁ ଭକ୍ତି କରିବି। ଅପଦାର୍ଥ ତମେ ନୁହଁ, ସିଏ ଉଠ ଟାଣ୍ଟିଆ। ଅନୁତାପର ଅଶ୍ରୁ, କିଛି ପରିମାଣରେ ପାପର ମାତ୍ରାକୁ ଧୋଇ ଦେଇଥାଏ, ଆଉ ପ୍ରାୟଶ୍ଚିତ କରିଥିବା ପାପରୁ ମୁକ୍ତି ଦେଇଥାଏ। ତମେ ତମ ନିଜକୁ ପୋଲିସ ପାଖେ ସମର୍ପି ଦିଅ, ଏହା ହିଁ ତମର ପ୍ରାୟଶ୍ଚିତ ହେବ। ତମ ଭିତରେ ଲୁଚି ରହିଥିବା ଭଲ ଗୁଣ ଆଜି ତମ ଖରାପ ଗୁଣ ଉପରେ ଜିତ୍ ହାସଲ କରିଛି, ଏଥିପାଇଁ ଉପରବାଲାକୁ ଧନ୍ୟବାଦ ଦିଅ, ତାର ଆରାଧନା କର। ମନେ ରଖ, କେବଳ ମଣିଷ ହିଁ ମଣିଷ ସହ ଭେଦଭାବ କରିଥାଏ, ଉପରବାଲା ପାଇଁ ସମସ୍ତେ ସମାନ, ସମସ୍ତଙ୍କ ମାଲିକ ଏକ। ଧାମ ଯଶ ଧାମ ଓ ଭକ୍ତ ବତ୍ସଳ।
ହାତେ ଗାଧେଇ ଦଉଛି। मो सांता को बचाओ, मो झियो को बचाओ, मो झियो को बचाओ, मो झियो को क्या बचाओ? कौन चाहो चो? से पीला को बचाई रखो। कहेंगी? तोर कौन है? तू तो कहाँ रो जीवन नवा को ऐसी चो? लोगों को जीवन बचाई रखो नहीं। साईं बाबा, ताबीतर कहे हाथों पर सेले। पुनी अचानक? ऐटा कुआ? हाँ। बाबू, किरणपति रो झियो सांता ऐथिरे पौड़ी जाई ची। मुँह ताकु धरी दे ची। हाँ। साई बाबा। हाँ। हाँ। हाँ मुँह माँ। हाँ माँ सांता। केमिती हो चुतु माँ। केमिती हो चुतु? हाँ। उठो टांटिया। मने रख, केवल मनीष ही मनीष सह भेदभाव करिथाए। ऊपर वाला पाई समस्ते समान, समस्तंक मालिक, समस्तंक मालिक एक। तम निजकु ता पाखे समर्पित दियो। बाइदा राजा, चलो, आमे भी तमको पुलिस हाथरे धरे दो। साई बाबा करो, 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 साई बाबा करो। तो बेस्त काय लागुचु से से टंटिया आ टंटिया हां मोताकु देखिली कोरे कारे अमो सिरिडी रे बुलुथला सिरिडी रे हे भगवान चल चल चलो जी बचल चल चल शीघ्र चलो कौन कहउछ तमे टंटिया एबे गारे बुलुचे हां ता माने तांतिया तांतिया पुलिस हाथ में धरा पड़िलानी जा पुलिस को खबर दे दियो जल्दी आज्ञा से ता आगुरु के आसिनी नूर ता हाथ कोन खाली अछि अरे हां से कंबल भी घोड़े हिनी काहा को खून करि आसिन त आसा देखिबा चलो चलो आसो तांत्या, तू आत्मसमर्पण कर दे, नजे तामे गुली चले दबु। मो निजे निजकु आपण को पाखरे समर्पण करिया को आसीथिली पुलिस बाबू। तते के विश्वास करिवो? न करंतु। किंतु मु एबे जानि सरिछि। मिछ सत चेष्टा कला परे भी सत पाखरे लुचि रही पारे ना। ये तो तत्व ज्ञानी भली कहुचे नाई ये छलना करुचे हमको बुद्धू बनाउचे कुराडी कुआडे गला तोर साई बाबा को पाखरे साई पाखरे ना ना साई रे किछे साई बाबा को पाखु काई जाईतलो साई बाबा साक्षात भगवान से मो आखी खोली देले से मते उपदेश भी देले हणा कोटा छाड़ी दे कुराड़ी पकई दे निज पापर प्रायश्चित कर मु सेई मुहूर्त रे कुराड़ी पकई देली
ସେଇଥିପାଇଁ ମୁଁ ପୋଲିସ ବାବୁ ଆତ୍ମସମର୍ପଣ କରିବାକୁ ଆପଣଙ୍କ ପାଖକୁ ଆସୁଥିଲି। ମୋତେ ଆପଣ ବାନ୍ଧି ନିଅନ୍ତୁ ପୋଲିସ ବାବୁ, ମୁଁ ବହୁତ ପାପ କରିଛି, ମୋତେ ଶାସ୍ତି ଦିଅନ୍ତୁ, ମୋତେ ଶାସ୍ତି ଦିଅନ୍ତୁ ପୋଲିସ ବାବୁ, ମୋତେ ଶାସ୍ତି ଦିଅନ୍ତୁ, ମୋତେ ଶାସ୍ତି ଦିଅନ୍ତୁ। ନାଇଁ ବୈଦରାଜ, ନାଇଁ, ପୋଲିସଙ୍କ ଶରଣରେ ନୁହେଁ, ସେ ତାନ୍ତିଆ ସାଇ ବାବାର ଶରଣରେ ବସିଛି, ବୁଝି ଲୋକଙ୍କ ମୁଣ୍ଡ କାଟିବା ବାଲା ନିଜ ମୁଣ୍ଡକୁ ସେ ସାଇ ବାବା ପାଖରେ କେମିତି ନୁଆଁଇଦେଲା। ଲୋକ କହୁଛନ୍ତି ସିଏ ତା ବାପର ପ୍ରାୟଶ୍ଚିତ କରିଛି। ଆରେ ହେଲେ ଆମ ବୈଦରାଜଙ୍କ ହଜାର ଟଙ୍କାର କଣ ହବ? ତାର ବି ସିଏ ପ୍ରାୟଶ୍ଚିତ କରିଦେଇଛି। ଆରେ ମୁହଁ ବନ୍ଦ ରଖ ମୂର୍ଖ, ତମେ କାହା କାହାର ମୁହଁ ବନ୍ଦ ରଖିବ ବୈଦରାଜ? ଶିରିଡ଼ିରେ ସମସ୍ତେ ସାଇବାବାଙ୍କ ଚମତ୍କାର ବୋଲି ମାନୁଛନ୍ତି। ଏହାକୁ ଚମତ୍କାରିତା ତ ଆମେ ତାଣ୍ଟିଆକୁ ସାଇବାବାକୁ ମାରିବାକୁ ପଠାଇଥିଲେ, ଆଉ ସାଇବାବା ତାଣ୍ଟିଆକୁ ହିଁ ଶେଷ କରିଦେଲେ। ଯିଏ ହତ୍ୟାକାରୀ ଥିଲା, ଖୁନ୍ କରିବା ଯାହାର ପେଶା ଥିଲା, ତା ରକ୍ତ ହିଁ ବଦଳେଇ ଦେଲେ ସାଇବାବା। ଶୁଣିଲୁ, ସେ ସାଇବାବାର ଭକ୍ତ ହେଇଯାଇଛି। ରାମ ରାମ ରାମ, ଦ୍ୱାରିକନାଥ ମହାଶୟ, ଯଦି ଏମିତି ଚାଲିଲା ତାହେଲେ ସେ ଢୋଙ୍ଗୀ ଭଗବାନ ହେଇଯିବ। ନାଇଁ ବୈଦରାଜ, ନାଇଁ, ଆମେ ସେ ସମୟ ଆସିବାକୁ ଦବାନି। ଭୁଲ ମୋର, ମୁଁ ଭୁଲ ରାସ୍ତା ବାଛିଥିଲି। ଏବେ ତମେ ସମସ୍ତେ ଦେଖିବ ସେ ସାଇକୁ ଶିରିଡ଼ିରୁ ମୁଁ କେମିତି ବାହାର କରୁଛି, ଦେଖିବ। ମଣିଷ ଅନ୍ୟମାନଙ୍କର ଅମଙ୍ଗଳ କାହିଁକି ଚିନ୍ତା କରେ, କାହିଁକି ଭୁଲିଯାଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। କଣ ହେଲା ମା, ତୁ ଏତେ ଡରି ଯାଇଛୁ କାହିଁକି? ହେ ଭଗବାନ, ମୋ ଜୀବନ ତ ବାହାରି ଯାଇଥିଲା। କାହିଁକି ଭାଇ, ସେ ତାନ୍ତିଆ ଇଆଡ଼େ ଆସିଥିଲା ନା, କୁରାଡ଼ି ଥିଲା ତା ହାତରେ, ବହୁତ ଭୟଙ୍କର ଲାଗୁଥିଲା। ଏଇତୋ, ଏଇଟା ତ ତା କୁରାଡ଼ି। ସିଏ ଆପଣଙ୍କୁ ଆକ୍ରମଣ କରିନି ତ? କାହିଁକି କରିବ, ମୋ ସହିତ ତାର ବାକି ଶତ୍ରୁତା ଅଛି। କିନ୍ତୁ ସିଏ ହତ୍ୟାକାରୀ ସାଇ ବାବା, କାହିଁକି ହେଇଛି ସେ ହତ୍ୟାକାରୀ, କିଏ ତାକୁ ହତ୍ୟାକାରୀ କରିଛି? ଆମେ, ସିଏ ବି ତା ଜୀବନ ଜିଇଁବାକୁ ଚାହୁଁଥିଲା, କିନ୍ତୁ ଆମେ ତାକୁ ବଞ୍ଚିବାକୁ ଦେଲେନି, ଆମେ ତାକୁ ଘୃଣା କଲେ, ତାକୁ କେବେ ନିଜ ଭଳି ଭାବିଲେନି, ଆଉ ପର କରିଦେଲେ ତାକୁ। ଘୃଣା, ଘୃଣାକୁ ହିଁ ଜନ୍ମ ଦିଏ। ଆମେ ତାକୁ ଘୃଣା କଲୁ, ଆଉ ସିଏ ବି ଆମକୁ ଘୃଣା କରିବାକୁ ଲାଗିଲା। ଆମେ କେବେ ତାକୁ ବୁଝିବାକୁ ଚେଷ୍ଟା କଲେନି, କେବେ ତା ହୃଦୟରେ ଲୁଚିଥିବା ଭଲ ପାଇବାକୁ ବାହାର କରିବାକୁ ଚେଷ୍ଟା କଲେ ନାହିଁ। ସୃଷ୍ଟିର ଆଧାର ପ୍ରେମ ଅଟେ। ଗଛ ଲତା ବି ଭଲ ପାଇବାକୁ ବୁଝନ୍ତି, ପଶୁ ବି ଭଲ ପାଉଥିବା ବ୍ୟକ୍ତିଙ୍କୁ ଭଲ ପାଏ, କିନ୍ତୁ ଆମ ମଣିଷ ଅନ୍ୟ ମଣିଷକୁ ଭଲ ପାଏ ନା। ତାଣ୍ଟିଆ ବି କାହାଠୁ ଭଲ ପାଇବା ପାଇନଥିଲା ମା, ଅନ୍ୟମାନଙ୍କ ଘୃଣା ତାକୁ ହତ୍ୟାକାରୀ କରିଦେଇଥିଲା। ମୁଁ ତାକୁ ସାମାନ୍ୟ ଟିକେ ଭଲ ପାଇଲି, ବାସ୍ ସେ ଘୃଣା ଭରା କୁରାଢ଼ି ପକେଇଦେଲା, ଆଉ ମୋ ଭଲ ପାଇବାକୁ ଆଲିଙ୍ଗନ କରିନେଲା। ମହାଲ ସାପତି, ଯେମିତି ସୁନ୍ଦରତା ଦେଖିବା ଲୋକର ଆଖିରେ ରହିଥାଏ,
ସେମିତି ପ୍ରେମ ସମସ୍ତଙ୍କ ହୃଦୟରେ ପୂରି ରହିଥାଏ। ପ୍ରେମର ପ୍ରତିବଦଳରେ ପ୍ରେମ ହିଁ ଆବଶ୍ୟକ। ପ୍ରେମରେ ସେ ଶକ୍ତି ଅଛି ଯାହା ସମସ୍ତ ଘୃଣାକୁ ଭଲ ପାଇପାରେ, ବଦଳେଇ ଦେଇଥାଏ। ମୁଁ ଭୁଲି ଯାଇଥିଲି, ଆପଣ ତ ଭଗବାନ, ଭଗବାନଙ୍କୁ କିଏ କେମିତି ମାରିପାରିବ? ସମସ୍ତଙ୍କ ମାଲିକ ଏକ। ସତ କହୁଛି, ସେ ସତ କହୁଛି, ସମସ୍ତଙ୍କ ମାଲିକ ଜଣେ। ତାହେଲେ କ'ଣ ଆମ ସମସ୍ତଙ୍କ ମାଲିକ ସାଇ ବାବା? ମାଲିକର ମାନେ ଭଗବାନ ନୁହେଁ, ତାହେଲେ ମାଲିକର ମାନେ ହେଲା ପଇସା। ଆପଣ ସତ କହୁଛନ୍ତି ଦ୍ୱାରିକାନାଥ ମହାସ, ଆମ ସମସ୍ତଙ୍କର ମାଲିକ ହେଲା ପଇସା, ସାଇ ବାବାଙ୍କର ବି। ଆପଣ ତାକୁ ଦକ୍ଷିଣା କୁହନ୍ତୁ, ପ୍ରସାଦ କୁହନ୍ତୁ, ଉପହାର କୁହନ୍ତୁ, ଭେଟି କୁହନ୍ତୁ, ନରେ କିଛି ପାର୍ଥକ୍ୟ ହବନି। ପଇସା ତା ରଙ୍ଗ ବଦଳାଏ ନା, ସେଇଥିପାଇଁ ତ ସାଇ ବାବା କହୁଛି ସମସ୍ତଙ୍କ ମାଲିକ ଏକ। ରଙ୍ଗୀର ଦେହ କେମିତି ଅଛି? ପଣ୍ଡିତ ଚଢ଼ଉଛି ନା, ମୁଁ କିଛି ସମୟ ପାଇଁ ଜ୍ୱର ଛାଡ଼ି ଯାଉଛି, ପୁଣି ଆସିଯାଉଛି। ଇଏ ଆମ ଝିଅର କ'ଣ ହେଲା? କ'ଣ ହେଲା ଆମ ଝିଅର? ମୁଁ ତ କହୁଛି କି ସାଇ ବାବାଙ୍କ ବିଭୂତି ଆଣି ତାକୁ ଦିଅ, ସାଇ ବାବାଙ୍କ କୃପା ହବ ତ ମୋ ଝିଅ ବିଲକୁଲ ଠିକ ହେଇଯିବ, ବିଲକୁଲ ଠିକ ହେଇଯିବ ମୋ ଝିଅ। ଠିକ ଅଛି, ମୋତେ ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ଦ୍ୱାରିକା ମାଇ ଚାଲିଯିବି। ତୁମେ ଯେଉଁଠି ବି ରୁହ, ତୁମେ ଯାହା ବି କର, କିନ୍ତୁ ସର୍ବଦା ଏହା ସ୍ମରଣ କର ଯେ ତୁମେ ଯାହା କିଛି କରୁଛ ମୁଁ ସବୁ ଜାଣିପାରୁଛି। ମୁଁ ହିଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ, ଆଉ ଘରେ ଘରେ ବ୍ୟାପ୍ତ ଅଛି। ମୋ ଉଦରରେ ହିଁ ସମସ୍ତ ଜଡ଼ ଆଉ ଚେତନ ପ୍ରାଣୀ ସମାହିତ ହୋଇଛନ୍ତି। ମୁଁ ହିଁ ସମସ୍ତ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା ବା ସଞ୍ଚାଳକ ଅଟେ। ମୁଁ ହିଁ ଉତ୍ପତ୍ତି, ସ୍ଥିତି ଆଉ ସଂହାରକର୍ତ୍ତା। ମୋତେ ଭକ୍ତି କରୁଥିବା ଲୋକଙ୍କର କେହି କେବେ କୌଣସି କ୍ଷତି କରିପାରିବେନି। ସମସ୍ତଙ୍କ ମାଲିକ ଏକ। କାଶୀନାଥ। ଆଜ୍ଞା ବାବା। ତମେ ମୋତେ ଦକ୍ଷିଣା ଦେଲନି, ପାଞ୍ଚ ଟଙ୍କା? ଆଜ୍ଞା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ତମେ ମୋତେ ପାଞ୍ଚ ଟଙ୍କା ଦେଲ? ହଁ ବାବା। ରୁହ କାଶୀନାଥ। ଚମତ୍କାର ଭଳି ଚମତ୍କାର ହେଇଗଲା କାବେରୀ। ଆଜି ମୁଁ ଦ୍ୱାରିକା ମାଇ ଯାଇଥିଲି,
ଆଉ ଜାଣିଛ ସେଠି କଣ ହେଲା? ସାଇ ବାବା ମତେ ଦକ୍ଷିଣା ମାଗିଲେ ମତେ କଣ କହିଲେ କାଶୀନାଥ, ତମେ ମତେ ଦକ୍ଷିଣା ଦେଲନି, ସେଠି ମହାଲସାପତି ଆହୁରି ଅନେକ ଲୋକ ଥିଲେ, କିନ୍ତୁ ବାବା କାହାକୁ ବି ଦକ୍ଷିଣା ମାଗିଲେନି, କେବଳ ମତେ ମାଗିଲେ ମତେ। କିନ୍ତୁ ତମେ ଦେଲ କି ନାହିଁ? କି କଥା କହୁଛ କାବେରୀ? ବାବା ମୋ ଆଗରେ ହାତ ପାତିଲେ ମୁଁ କଣ ପଛଘୁଞ୍ଚା ଦେଇଥାନ୍ତି? ନା କାବେରୀ, ମୋ ପାଖରେ ଯାହା କିଛି ବି ଥିଲା ମୁଁ ସବୁଯାକ ଦେଇଦେଲି। ବହୁତ ଭଲ କଲ। ବାସ କାବେରୀ, ଗୋଟିଏ କଥା ବାରମ୍ବାର ମୋ ମନକୁ ଆସୁଛି ଯେ ମତେ ଆଉ ସମସ୍ତଙ୍କୁ ଛାଡ଼ି କେବଳ ମତେ ହିଁ ଦକ୍ଷିଣା ମାଗିଲେ। କାବେରୀ, ସେତେବେଳେ ମହାଲସା ପତିର ଚେହେରା ଦେଖିବାର ଥିଲା। ତାମାନେ ବୁଝିପାରୁଛ ଯେ ତମ ଉପରେ ବାବାଙ୍କର ବିଶେଷ କୃପା ଦୃଷ୍ଟି ପଡିଛି। ହଁ କାବେରୀ, ଆରେ ହଁ ହଁ କାବେରୀ, ଇଏ ସାଇବାବାଙ୍କ ଜଳୁଥିବା ଧୂନିର ବିଭୂତି, ରଙ୍ଗୀକୁ ଚଟେଇ ଦେବ, ନଚେତ ୟାକୁ ପାଣିରେ ମିଶାଇ ଔଷଧ ଭଳି ପିଆଇ ଦେବ, ଦେଖିବ ସେ ପୁରାପୁରି ସୁସ୍ଥ ହେଇଯିବ। ଆଉ ଏସବୁ କିଛି ଦରକାର ନାହିଁ। ବାବା! ଆରେ ବା, ମୋ ମା ତ ଏକଦମ ଠିକ ହେଇଗଲାଣି। ଜାଣିଛୁ ମା, ମୁଁ ଆଜି ସାଇ ବାବାଙ୍କୁ 5 ଟଙ୍କା ଦେଇଛି। ତମେ ସାଇ ବାବାଙ୍କୁ ପଇସା ଦେଲ? ହଁ। ତାଙ୍କୁ ଦବା ବାଲା ତମେ କିଏ? ଦବା ବାଲା ବି ସାଇ, ଆଉ ନବା ବାଲା ବି ସାଇ। ବାବାଙ୍କର ତ ଜମା ବିଶ୍ୱାସ ହଉନଥିଲା, ସିଏ ତ ବାରମ୍ବାର ଗଣୁଥିଲେ, ବାରମ୍ବାର। ମୋ ଭକ୍ତଙ୍କ ପାଇଁ ଦକ୍ଷିଣା ସେଇଟା ଯୋଉଟା ମୁଁ ତାଙ୍କୁ ମାଗେ ତାଙ୍କଠାରୁ ଦକ୍ଷିଣା ରୂପରେ। ତାଙ୍କ ଚିନ୍ତା, ତାଙ୍କ ବିବେଚନା ନିଜ ମୁଣିରେ ପୁରେଇ ଦିଏ। କହନ୍ତି ଯେ ଭଗବାନଙ୍କ ଠାରେ 6 ପ୍ରକାରର ବିଶେଷ ଗୁଣ ଥାଏ, କୀର୍ତ୍ତି, ଶ୍ରୀ, ବୈରାଗ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ ଆଉ ଉଦାରତା। ଆଉ ଆପଣଙ୍କ ଭିତରେ ସବୁ ଗୁଣ ଅଛି। ତାତିଆ, ତୁ ଶୁଣିଲୁ, ମହାଲସାପତି ମୋତେ ଭଗବାନ କରିଦେଲେ। ଆପଣ ଭଗବାନ ହିଁ ତ ଅଟନ୍ତି ଭାଇ, ସେଇଥିପାଇଁ ତ ଆପଣଙ୍କର ଅଗଣିତ ଭକ୍ତ। ହଁ, ଆଉ ଆପଣ ଭକ୍ତ ଉପରେ କୃପା ବି କରନ୍ତି, ସେଥିପାଇଁ ତ ଆପଣ କାଶୀନାଥ ଦାଦାଙ୍କଠୁ ଦକ୍ଷିଣା ନେଲେ, ଆଉ ତାଙ୍କ ଝିଅକୁ ତୁରନ୍ତ ଠିକ କରିଦେଲେ। ତା ମାନେ ଏଇଆ ଯେ ଆପଣ ସବୁବେଳେ ନିଜ ଭକ୍ତଙ୍କ କଥା ଚିନ୍ତା କରୁଛନ୍ତି। ମହାଲସାପତି, ଯିଏ ମୋର ଶରଣ ପଶେ, ଯିଏ ଆନ୍ତରିକ ଭାବେ ମୋର ଉପାସନା କରେ, ସେ ଭକ୍ତର କଲ୍ୟାଣ ପାଇଁ ମୁଁ ସବୁବେଳେ ଚିନ୍ତିତ ରୁହେ। ସେ ଭକ୍ତର ଘରେ ଅନ୍ନ ବସ୍ତ୍ରର କେବେ ଅଭାବ ହୁଏନି। ମୋ ଭକ୍ତଙ୍କଠୁ ଯାହା କିଛି ଗ୍ରହଣ କରେ, ସାଇ ରାମ, ସାଇ ସାଇ।
ମୁଣ୍ଡ କାଟିବା ବାଲା ନିଜ ମୁଣ୍ଡକୁ ସେ ସାଇ ବାବା ପାଖରେ କେମିତି ନୁଆଇଥିଲା। ଲୋକ କହୁଛନ୍ତି ସିଏ ତା ପାପର ପ୍ରାୟଶ୍ଚିତ କରିଛି। ଆରେ ହେଲେ ଆମ ବୈଦ୍ୟରାଜଙ୍କ ହଜାର ଟଙ୍କାର କଣ ହବ? ତାର ବି ସିଏ ପ୍ରାୟଶ୍ଚିତ କରିଦେଇଛି। ରଙ୍ଗୀର ଦେହ କେମିତି ଅଛି? ପଣ୍ଡିତ ଚଢ଼ଉଛି ନା ମୁଁ, କିଛି ସମୟ ପାଇଁ ଜ୍ୱର ଛାଡ଼ି ଯାଉଛି, ପୁଣି ଆସିଯାଉଛି। ଇଏ ଆମ ଝିଅର କ'ଣ ହେଲା? କ'ଣ ହେଲା ଆମ ଝିଅର? ମୁଁ ତ କହୁଛି କି ସାଇ ବାବାଙ୍କ ବିଭୂତି ଆଣି ତାକୁ ଦିଅ, ସାଇ ବାବାଙ୍କ କୃପା ହବ ତ ମୋ ଝିଅ ବିଲକୁଲ ଠିକ ହେଇଯିବ। କାଶୀନାଥ। ଆଜ୍ଞା ବାବା। ତମେ ମୋତେ ଦକ୍ଷିଣା ଦେଲନି। ପାଞ୍ଚ ଟଙ୍କା? ଆଜ୍ଞା। ଏକ ଦୁଇ ତିନ ଚାର ପାଞ୍ଚ, ତମେ ମୋତେ ପାଞ୍ଚ ଟଙ୍କା ଦେଲ? ହଁ ବାବା। ରୁହ କାଶୀନାଥ। ଆରେ ଚୁପ୍ ରୁହ ମୂର୍ଖ, କଣ ହେଇଛି ରେ? କିଛି କହିବ ନା ଏମିତି ମାଙ୍କଡ ଭଳିଆ ଖାଲି ଡେଉଁଥିବ। ବୈଦ୍ୟ ରାଜା, ଭଗବାନ ଦ୍ୱାରିନାଥ ବାବୁ କହିଥିଲେ ନା ସାଇ ପଇସାର ଗୋଲାମ, ସେଇଟା ଠିକ। ହଁ, ଆଜି ସାଲା ଗାଁ ନିଜ ଆଖିରେ ଦେଖିଛି। ହଁ, କଣ ଦେଖିଛି? ସାଇ ବାବା ଆଜି ଦ୍ୱାରିକା ମାଇଁ ଠାରେ ସମସ୍ତଙ୍କ ସାମ୍ନାରେ କାଶୀନାଥ ଠୁ ଦକ୍ଷିଣା ନାଁରେ ପାଞ୍ଚ ଟଙ୍କା ଠକି ନେଇଛନ୍ତି। ତ ବିଲେଇ ତା ନଖ ବାହାର କରିବା ଆରମ୍ଭ କରିଦେଇଛି। ସିଏ କହୁଛି ସମସ୍ତଙ୍କ ମାଲିକ ପୁରାପୁରି ଠିକ କହୁଛି। ଆରେ ସବୁ ପଇସା ତା ପାଖକୁ ତ ଯାଉଛି ନା, ସମସ୍ତଙ୍କ ମାଲିକ ଜୟ। ଆରେ ଆରେ ହସନିରେ ମୂର୍ଖ, ଟିକେ ଚିନ୍ତା କରିବାକୁ ଦିଅ। ବୈଦ୍ୟରାଜେ, ଆପଣ ନାସିକ ଚାଲି ଯାଆନ୍ତୁ। କାହିଁକି? ମୁଁ ସାଇ ବାବାଙ୍କୁ ଡରେନି, ବୁଝିଲେ ଆପଣ? ସେଇଟା ତ ମୁଁ ବି ଜାଣିଛି ବୈଦ୍ୟରାଜେ, କିନ୍ତୁ ମୁଁ ଆପଣଙ୍କୁ ଆମ ସମସ୍ତଙ୍କ ଡର ଦୂର କରିବା ପାଇଁ ନାସିକ ପଠାଉଛି। ସେଠି ମୋର ଜଣେ ଚେଲା ରହୁଛି, ଗଣପତ କଦମ। ଆପଣ ଗଣପତ କଦମକୁ ଯାଇ କୁହନ୍ତୁ ଯେ ସାଇ ବାବାକୁ କିଣିବା ପାଇଁ ବହୁତ ଗୁଡ଼େ ଟଙ୍କା ଧରି ଖୁବ୍ ଶୀଘ୍ର ଶିରିଡ଼ି ଆସିଯାଉ। ସେ ସାଇ ବାବା ସମସ୍ତଙ୍କୁ ଦକ୍ଷିଣା ମାଗୁଛି ନା? ଗଣପତ କଦମକୁ କହିବ ତାକୁ ହଜାରେ ଟଙ୍କା ଦବ। ହଜାରେ ପଇସା ନୁହଁ, ଟଙ୍କା। କିନ୍ତୁ କାହିଁକି ଦବ? ଟଙ୍କା ବଦଳରେ ସାଇକୁ ଶିରିଡ଼ି ଛାଡ଼ି ଯିବାକୁ ପଡ଼ିବ। ଆଉ ସିଏ ଯିବ? ରାମ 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 ରାମ, କାହିଁକି ନା ପଇସା ଆଗରେ ସମସ୍ତେ ନଇବେ। ସାଇ ବାବା ବି ନଇବ?
ଆପଣଙ୍କର କେତେ ନହିବା ଦରକାର ଭଗବାନ। ହଜାରେ ଟଙ୍କା ନେଇ ସାଇବାବା ସିଲିଲି ଛାଲି ଦେଇପାରିବ, ତାଠୁ ଭଲ ଗଣପତ କଦମ ଆମକୁ 500 ଟଙ୍କା ଦେଲେ ଆମେ ସିଲିଲି ଛାଲି ଅନ୍ୟ ଗାଁରେ ରହିବାକୁ ଚାଲିଯିବୁ। କ'ଣ ଭାଇ ଦେଲା ଯେ ଆଉ ଆମେ ସେ ଗାଁ ଉପରେ ଶାସନ କଲିବୁ। ଦରକାର ତମର ମୂର୍ଖ 500 ଟଙ୍କା? ଆରେ ମୂର୍ଖ, ଏଇ ଶିରିଡ଼ି ମୋର ସେଇ ଢଙ୍କିର ନୁହଁ, ବୁଦ୍ଧି କୋଉଠି ରଖିକି ଆସିଛ ତମେ ଦି ଜଣ? କୋଉଠି ରଖିକି ଆସିଛ? କୋଉଠି ରଖିଛ? ଦ୍ୱାରିକାନାଥ ମହାଶେ, ମୁଁ ବର୍ଷ ବର୍ଷ ଧରି ବସୁଛି ମୂର୍ଖ, ମୋ ଛାତି ଉପରେ ଚଢ଼ୁଛନ୍ତି, ମୋର ଖାଉଛନ୍ତି ଆଉ ଗୁଣ ଖାଉଛନ୍ତି ସେ ସାଇର ମୂର୍ଖ। କାବେରୀ, କାବେରୀ, ଭଗବାନ ତମେ ଆସିଗଲ ପାଣି। କାବେରୀ ଏଇ ଦେଖ, ନିମ୍ ଗାଁର ରଘୁନାଥ ସେଠଙ୍କ ଠାରୁ ଏ କମଳ ଆଣିଛି, ଭଲ ଅଛି ଆଉ ଶସ୍ତା ବି ଅଛି, ଖୁବ ବିକ୍ରି ହବ। କାବେରୀ, ଏଥର ଯୋଉ ପଇସା ଆସିବ ନା, ସେଥିରେ ମୁଁ ତମ ପାଇଁ ସୁନା କଙ୍କଣ ଆଉ ରଙ୍ଗୀ ପାଇଁ ରୂପାର ପାଉଁଜି ତିଆରି କରିବି। କ'ଣ ହେଲା କାବେରୀ, କ'ଣ ଭାବୁଛ? କିଛି ନୁହେଁ, ଏ ବେପାର ପାଇଁ ତମ ପାଖରେ ପଇସା କୁଆଡୁ ଆସିଲା? କାବେରୀ, କୋଣ୍ଡା ବାବୁଙ୍କ ଠାରୁ ପଇସା ସୁଧରେ ଆଣିଛି। କୋଣ୍ଡା ବାବୁ, ସେ ଦ୍ୱାରିକାନାଥର ସାଙ୍ଗ? ହଁ ହଁ, ସେଇ। ହେ ଭଗବାନ, ତାଠୁ କରଜ ନବା କ'ଣ ଦରକାର ଥିଲା? ବୈଦରାଜେ, ଆମେ କୁଆଡେ ଯାଉଛେ? ନାସିକ। ମୁଁ ଠିକ କହିଲି ନା ବୈଦରାଜେ? ହେଲେ ଆମେ ନାସିକ କାହିଁ ଯାଉଛନ୍ତି ବୈଦରାଜେ? ଗଣପତ କଦମକୁ ଦେଖା କରିବାକୁ। ମୁଁ ଠିକ କହିଲି ନା ବୈଦରାଜେ? ଟଣ୍ଡୁ, ତୁ ତ ଚାଲାକ ଅଛୁ ନା, ଆପଣଙ୍କ ଶିଷ୍ୟା ତ। ବୈଦରାଜେ, ଆପଣ ଯୋଉ ଜଡ଼ିବୁଟି ଖୁଆଉଛନ୍ତି ନା, ଆମକୁ ଯେମିତି ଲାଗୁଥିଲା ଆମ ବୁଦ୍ଧି କମ ହେଇଯାଇଛି। ନାଇଁ ତ ଗୁରୁ, ଆମ ବୁଦ୍ଧି କମ ହେଇନି, ମତେ ଆଜି ଜଣା ପଡ଼ିଲା। ହଁ, ମତେ ବି ଆଜି ଜଣା ପଡ଼ିଲା ଯେ ଆମ ବୁଦ୍ଧି କାମ କରୁଛି। କ'ଣ ବୈଦରାଜେ? ଆରେ ଚୁପ୍ ରୁହ ମୂର୍ଖ, ନହେଲେ କାମ କ'ଣ ବୁଦ୍ଧି ରହିବନି ତମ ଦି ଜଣ କର। କିନ୍ତୁ କାହିଁକି ବୈଦଲା ଯେ? କାହିଁକି ନା, ମୁଁ ତମ ଦି ଜଣଙ୍କୁ ଏଇ ଚଳନ୍ତା ଟାଙ୍କାରୁ ତଳକୁ ପକେଇ ଦେବି, ବୁଝିଲ? ଅପଦାର୍ଥ କୋଠିକାର। କିଏ ବୈଦଲା ଯେ? ଆରେ ମୂର୍ଖ, ଚୁପ୍ କର। ହଁ ହଁ, କାମ ହବ, ଠିକ ହବ, ମୁହଁ ବନ୍ଦ ରଖ, ବୁଝିଲ? ଆରେ କରିମ, ତୁ ଟାଙ୍କା ରଖିଲୁ କାହିଁକି? ବୈଦଲା ଯେ ସାଇ ବାବା। ଆରେ ରାମ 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 ରାମ, ଏଇଟା କାହିଁକି ଆଇଲା ରେ ମଝିରେ କଳା ବିଲେଇ ଭଳିଆ? ବୈଦଲା ଯେ ଚାଲିବି, ସିଏ କାଲେ ନାସିକ ଯାଉଥିବେ। ଆସ ଆସ, ବୈଦଲା ଯେ ଭଡ଼ା ନେବେନି। ଆରେ ଚୁପ୍ ରୁହ ମୂର୍ଖ। ଆରେ କରିମ, ଟାଙ୍କା ଚଲା ଚଲା। ରାମ ରାମ, କବିରାଜେ, ଲୋକଙ୍କର ସବୁବେଳେ ଏଇ ଭୁଲ ଧାରଣା ଥାଏ ଯେ ସେମାନେ ସବୁକିଛି କରିପାରିବେ, କିନ୍ତୁ କରିବା ବାଲା ଆଉ କରେଇବା ବାଲା ସିଏ ଉପରବାଲା, ଆମ ସମସ୍ତଙ୍କ ମାଲିକ, ସେଇଆ ହିଁ ହୁଏ ଯାହା ସିଏ ଚାହିଁଥା। ହଁ ହଁ, ଠିକ ଅଛି ଠିକ ଅଛି, ଏବେ ଯାଅ ଆଉ ଆମକୁ ବି ଯିବାକୁ ଦିଅ। ଆପଣ ବାହାରକୁ ଯାଉଛନ୍ତି କବିରାଜ? କାହିଁକି, ମୁଁ ପଚାରୁଛି କାହିଁକି, ତମକୁ ପଚାରିକି ଯିବାକୁ ହବ ନା କ'ଣ? ମୋ ମାଲିକ ତମେ, ଆମ ସମସ୍ତଙ୍କ ମାଲିକ ତ ଜଣେ। ବୈଦରାଜେ, ଇଏ ସାଇ ବାବା ବାରମ୍ବାର ସମସ୍ତଙ୍କ ମାଲିକ ଜଣେ, ସମସ୍ତ ମାଲିକ ଜଣେ କହିଁ ହଉଛି, ତାକୁ ଦକ୍ଷିଣା ଦେଇଦେବି। ଆଚ୍ଛା, ତାହେଲେ ଦକ୍ଷିଣା ନେବାକୁ ଯାଉଛ? ଆପଣଙ୍କୁ କେମିତି ଜଣା ପଡ଼ିଲା? ମୋତେ ନୁହେଁ, ତାଙ୍କୁ ସବୁ ଜଣା ଅଛି, ଆଉ ସେ କହୁଛନ୍ତି କବିରାଜେ ଆପଣ ଶିରିଡ଼ି ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ,
जीबा जीबा फेरी जीबा बैदराजे। अरे चुप रुह मूर्ख अपदार्थ कोठिकार। अरे ढोंगी तू पानी आने को जाउछ ना तो जा निज कलसी भर्ती कर जा। साई मामा मु तम कलसी भर्ती कर नै आसीबी ना तगुडू। प्रथमे तमे तम कलसी भर्ती कर। तम कलसी खाली अछि आउ निज निज कलसी भर्ती करिबा पई ढुंगु आउ तमर गुरु आवश्यक अछि। बैदराजे ये साई कौन कहउछि आमो पाखरे कलसी थिले खाली नचेत भर्ती थिबा। बैदराजे साई बाबा को कलसी कथा कहउछंती। अरे राम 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 मूर्ख सिए तमरो मुंड को कलसी कहिला। सिए भी ठीक कथा कहिला। तम दि जन कर कलसी पूरा खाली अछि आ तमे एमिति बकर बकर होउथिबो त तम दि जन जकर कलसी को मु कोना कर दी बुझिला बुझिला। अरे करीम देरी होती चलो। अरे चलो शीघ्र। राम राम राम। साई बाबा को मु पैसा दउची। केमिति अछो काशीनाथ देई थिबा कथा मन अछि त? हां हां कोंडा महाशय तम पैसा फेरै देबी बस बेपारटा चालिबा कु दियो। मोर तुम पर विश्वास अछि सेहिते पई त तुमको 1000 टका बाहर कर देई दैछि। जदि केबे मो पैसा फेरे न पार ताहले मते असुली करबा बे आसीछि। ना ना कोंडा महाशय सेमिति दिन केबे आसिबनी। हां केबे भी आसिबनी काशीनाथ तमे बड़ साहूकार हे गलणि। तमे साई बाबा को दक्षिणा दउछ। बैदराजे आपन आपन का पैसा कोठी लकी चंती। अरे मूर्ख मु तते काहे की कहबी जे मु मो पैसा मो सूट रो पॉकेट रे रखिची। हैं मो भी मो पैसा मो कोट पॉकेट रे लखिची। बैदराजे बैदराजे हमें कोठी पहुंचले। अरे मते कहबी मरिबा को चाहो ना बंचिबा को? नाही नाही मु मलिबिनी मो मु बिनु पाटने आपण। अरे राम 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 दगडु मति भी बंचियार अछि। तम पाखरे जहा अछि सब बाहर कर दियो। नाही नाही मो पाखले किछि भी नाही। मो कोट पकेट ले अछि पैसा। औ बाहर कर। आओ तो पकरे कौन अछि? न न न न डाउनची। आओ तो पकरे कौन अछि? अरे राम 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 डाकू भाई। अरे मो पकरे तो किछि भी नहीं। मु तो जने वैद्यराज मो पकरे तो केवल औषध अछि। हां तमा भितुलु के लोगी अछ ताले बैतना जे मागणा रे चिकित्सा कर देमे। अरे चुप रह मोर कोन डाकू भाई। मु कहली ना मो पाखरे किछि भी नाही। ये कोन सत कहूची? आजि पर्यंत केबे सत कहि छथि जे आजि मिच्छ कहिबे। अरे चुप रह डाकू भाई मो पाखरे तो किछि भी नाही। मु कहि छी अपन को। अरे हां त कह तम पार्टी कौन बेंग पशि ए कुराणी चलने ना तम दिज को बैद्यराज औषध दरकार पड़ो। कुराणी चला ना बैद्यराज दे दिखुना कहली ना मो पाखरे किछि भी नाही। मिछ कहउछन्ती आपण आपण पैसा टोपी रे लुचेई रखिछन्ती। बाहर करिवो ना दी गड़ करि देबी कुराडी रे। ना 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 पैदला जे ने ने दे नै बोला अजरे
ପାଇଦେଲା ଯେ କିନ୍ତୁ ମୂର୍ଖ ତମେ ଦି ଜଣ ମୋ ହାତରୁ ବଞ୍ଚିପାରିବନି ଅପଦାର୍ଥ କାହିଁକି କହିଲ ତମେ ଡାକୁମାନଙ୍କୁ ଯେ ମୋ ଟୋପିରେ ଆରେ ବେଇମାନ ଆମେ ବେଇମାନି କରିନୁ ଆମେ ତ ସଚୋଟ ଦେଖେଇଛୁ ପାଇଦେଲା ଯେ ହଁ ଆପଣଙ୍କ ନୁନ ଖାଉଛୁ ଆପଣଙ୍କ ମୁଣ୍ଡ ତ କଟେଇ ଦେଇପାରିବୁନି ନା ଆଉ ମୁଣ୍ଡ ନ ଲଇଲେ ମୁଁ କାହା ଉପରେ ଛତା ଦେଖେଇବି ପାଇଦେଲା ଯେ ଅପଦାର୍ଥ ମୋର ତ ଇଚ୍ଛା ହଉଛି ତମ ଦି ଜଣଙ୍କ ମୁଣ୍ଡ କାଟିଦେବି ତୁ ରହିଲୁ କାହିଁକି ରେ ଟାଙ୍କା ଚଲା ରାମ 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 ଅଲ୍ଲାହ ମାଲିକ ମାନିଲେନି କହିଥିଲି ନା ଶିରିଡ଼ି ଛାଡ଼ି ଯାଅ ନା ଚାଲିଗଲେ ମୁଁ ମନା କରିବା ପରେ ବି ଚାଲିଗଲେ କିଏ ଚାଲିଗଲା ଭାଇ କାହାକୁ ମନା କରିଥିଲେ ଆପଣ ଆରେ ସେଇ ଆଉ ଆପଣ ମନା କଲା ପରେ ବି ଚାଲିଗଲେ ସେମାନେ ଆପଣଙ୍କୁ ବିଶ୍ୱାସ କଲେନି ଆପଣ ନିଶ୍ଚୟ ତାଙ୍କର ମଙ୍ଗଳ ପାଇଁ ମନା କରିଥିବେ ସେମାନେ ମାନିଲେନି ସେଟା ତାଙ୍କ ଭାଗ୍ୟ ପ୍ରଣାମ ସାଇ ବାବା ତୁ ତ ବହୁତ ବଢିଆ କଥା କହୁଛୁ ମା ଲକ୍ଷ୍ମୀ ଆପଣଙ୍କଠୁ ତ ଶିଖିଛି ବାବା ତୁ ବି ତୋ ଲକ୍ଷ୍ମୀ ଦିଦିଠୁ କିଛି ଶିଖିଯାଏ କିନ୍ତୁ ଭାଇ ଆପଣ କାହା କଥା କହୁଥିଲେ ତାଙ୍କର ତାତିଆ ଯାହାଙ୍କ ମନ ଅହଙ୍କାରରେ ଈର୍ଷାରେ ଆଉ ଦ୍ୱେଷର ଭାବନାରେ ମଇଳା ହେଇଯାଇଛି ଗଣପତ ରାଓ ଆରେ ଗଣପତ ରାଓ ଘରେ ଅଛନ୍ତି ଆପଣ ନମସ୍କାର ମୁଁ ବୈଦ୍ୟ କୁଲକର୍ଣ୍ଣୀ ଶିରିଡ଼ିରୁ ଆସିଛି ଆଉ ଦ୍ୱାରିକାନାଥ ବାବୁ ପଠାଇଛନ୍ତି ଆପଣଙ୍କୁ ଭଗବାନ ଦ୍ୱାରିକାନାଥ ମହାଶୟ ପଠାଇଛନ୍ତି ଆପଣ ଗଣପତ ରାଓ କଦମ ଆଜ୍ଞା ଆସନ୍ତୁ ଆସନ୍ତୁ ଗଣପତ ପୁଅ ଗଣପତ ମା ତମକୁ ଆରାମ କରିବାକୁ କୁହାହେଇଛି ନା ହଁ ବାପା ଏବେ ତ ସବୁଦିନ ପାଇଁ ଆରାମ କରିବାର ସମୟ ଆସିଯାଇଛି ବାପା କଥା କହୁଛ ତମେ ମୁଁ ତୋର ଆଉ ଅତିଥିଙ୍କ କଥା ଶୁଣିଛି ତୁ ଯାହା କରିବାକୁ ଯାଉଛୁ ସେ ଭଲ କାମ ନୁହେଁ ବାପା ମୁଁ ଭଗବାନ ଦ୍ୱାରିକାନାଥଙ୍କ ଆଜ୍ଞା ପାଳନ କରିବାକୁ ଚାହୁଁଛି ସାଇ ବାବାଙ୍କ ଭଳି ଅବତାରୀ ପୁରୁଷଙ୍କୁ ତୁ ଲାଞ୍ଚ ଦେଇ କିଣିବାକୁ ଚାହୁଁଛୁ ଶୁଣିଛି ଶିରିଡ଼ିବାସୀ ତାଙ୍କୁ ଭଗବାନ ମାନୁଛନ୍ତି ମା ଭଗବାନ ଦ୍ୱାରିକାନାଥ ମହାଶୟ ତାଙ୍କୁ ଠକ ଭାବୁଛନ୍ତି ଯିଏ ଯାହା ବି କହନ୍ତୁ ତୁ ନିଜ ଆଡୁ କୌଣସି ଖରାପ କାମ କରନା ତୁ ବାପାର ଭାଗି ହ ନା ବାପା ଯଦି ଦ୍ୱାରିକାନାଥ ଭଗବାନ ତାହେଲେ ସିଏ ସାଇବାବାଙ୍କ ମିଛ ଆଉ ଠକାମି ଶିରିଡ଼ିବାସୀଙ୍କ ଆଗରେ ଖୋଲି ଦେଉନାହାନ୍ତି କାହିଁକି ମୋର ଭଗବାନ ଦ୍ୱାରିକାନାଥଙ୍କ ପ୍ରତି ନିଷ୍ଠା ଅଛି ମା ମୁଁ ତାଙ୍କ ଆଜ୍ଞାର ଉଲ୍ଲଙ୍ଘନ କରିପାରିବିନି ମୋତେ ଆଶୀର୍ବାଦ ଦିଅ ଗଣପତ ରାଓ ଡେରି ହେଉଛି ଜଲ୍ଦି ଆସ ଗଣପତ ଚାଲନ୍ତୁ ଚାଲନ୍ତୁ ରାମ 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 ଇଏ କ'ଣ ଗଣପତ ରାଓ ଦ୍ୱାରିକାନାଥ ମହାଶୟ ତ ପଇସା ଆଣିବାକୁ କହିଥିଲେ ନା ପରିବା ବୈଦ୍ୟରାଜେ ପଇସା ପରିବା ତଳେ ଅଛି
ଧନ୍ୟ ଦ୍ୱାରିକାନାଥ ମହାଶୟ। ଚାଲନ୍ତୁ ଚାଲନ୍ତୁ। ଏ ଢୋଲ କାହିଁକି ବାଜୁଛି? ଶିରିଡ଼ିବାସୀ ଭଗବାନ ଦ୍ୱାରିକାନାଥ ମହାଶଙ୍କର ଆଳତି କରିବାକୁ ଆସୁଛନ୍ତି। ଆରେ ପାଗଳ ହେଇଗଲୁ? ଗାଁରେ ବାଉଁଶ ରାଣୀ ବାଲା ତା ଖେଳ ଦେଖଉଛି। ଭାଇ ବାଉଁଶରାଣୀ ବାଲା ସେ ଦୌଡ଼ି ଉପରେ ଚାଲିବ, କିଛି ବି ନ ଧରିକି। ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ତମେ ମୋ ଭକ୍ତଙ୍କୁ ଡରେଇ ଦେଇଛ, ଏତେ ଅହଙ୍କାର ଠିକ ନୁହେଁ। ମୁଁ କହୁଛି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ମୁଁ କହୁଛି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ, ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ତଳକୁ। ଏବେ ଶାନ୍ତ ହେଇଯାଅ।